ବଢୁଛି ହସ୍ତଶିଳ୍ପର ଚାହିଦା ମନ ମୋହୁଛି ହାତ ତିଆରି ଜିନିଷ ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଛତିଆ ରାଜଦୋଳ ମିଳନ ଉତ୍ସବ ଅବସରରେ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ପ୍ରଦର୍ଶନୀ ମେଳାର ମେଳାରେ ଲାଗିଛି ମାଟି କାଗଜ ଝୋଟ ବାଉଁଶ ପଥରରେ ନିର୍ମିତ ଭଳିକି ଭଳି ହାତ ତିଆରି ସାମଗ୍ରୀ ମେଳାର ଆକର୍ଷଣକୁ ଦ୍ୱିଗୁଣିତ କରୁଛି ଚାନ୍ଦୁଆରେ ନିର୍ମିତ ଜିନିଷ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଯାହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଲାଗୁଛି ବିଭିନ୍ନ ପ୍ରକାର କଲର୍ର କପଡ଼ାକୁ କାଟିକି ତାକୁ ଅଠା ଦ୍ୱାରା ପେଷ୍ଟ କରାହେଇକି କରାହେଉଛି ଆଧିରେ କୌଣସି ପ୍ରକାର କଲର୍ କି କିଛି ନାହିଁ ଏଇଟା ସବୁଯାକ କୌଣସି ମେସିନ୍ରେ ବି ଲାଗୁନାହିଁ ସବୁଯାକ ହାତରେ ତିଆରି ହେଉଛି ହାତରେ କଟିଙ୍ଗ ହେଉଛି ତାକୁ ଅଠା ଦ୍ୱାରା ପେଷ୍ଟିଂ ହେଇକି ଡିଜାଇନ୍ ହେଇକି ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି ଠାକୁରଙ୍କ ଜିନିଷ ଠାକୁର ହେଉଛି ତାପରେ ହେଉଛି ଆମର ମଡ଼ର୍ଣ୍ଣ ଆର୍ଟ ବି ହେଉଛି ଆଉ ମାନେ ବିଭିନ୍ନ ପ୍ରକାର ଯେଉଁ ମାନେ ମଣିଷଙ୍କର ବି ଆକୃତି ବି ଏଥିରେ ହେଉଛି ସବୁ ବିଭିନ୍ନ ପ୍ରକାର ଜିନିଷ ହେଉଛି ପ୍ରାୟ 10 ବର୍ଷ ହେଲା ଏ କାମ କରିଆସୁଛି କଣ୍ଢେଇ ଦୀପଧରା କଣ୍ଢେଇ ହାତୀ ଘୋଡ଼ା ରାଜସ୍ଥାନୀ କଣ୍ଢେଇ କାନଫୁଲ ଆମର ବିଭିନ୍ନ ପ୍ରକାର ଆଇଟମ୍ ହାତ ତିଆରି ଜିନିଷ ତିଆରି କରାଯାଉଛି ସମସ୍ତେ ଦେଖିକି ବହୁତ ଖୁସି ହେଉଛନ୍ତି ବହୁତ ଅନୁଭବ ମାନେ ଦେଖିକି ମାନେ ଜାଣିପାରୁନାହାନ୍ତି ଲୋକ ଦେଖିକି ତାକୁ ମାନେ ଆକର୍ଷିତ ହେଉଛନ୍ତି ମାଟିରେ ଏଭଳିଆ ଜିନିଷ ହେଇପାରିବ କାହିଁ ହେଇପାରିବନି ସବୁ ଜିନିଷ କରିପାରିଲେ ସବୁ ଜିନିଷ ସହଜ ହେଇପାରିବ ପ୍ରଦର୍ଶନୀ ମେଳାରେ 80 ଷ୍ଟଲ ପଡ଼ିଥିବା ବେଳେ ଏଥିରେ 14 ଜିଲ୍ଲାରୁ 120 ଜଣ କାରିଗର ଯୋଗ ଦେଇଛନ୍ତି ପ୍ରଦର୍ଶନୀ ମେଳାରେ ସମସ୍ତ କାରିଗରମାନଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ଚଳିତ ବର୍ଷ ଭଲ ବ୍ୟବସାୟ କରିବା ପାଇଁ କାରିଗରମାନେ ଲକ୍ଷ୍ୟ ରଖିଛନ୍ତି ହାତତିଆ ଜିନିଷ ଯିଏ ବି ଦେଖିଲେ ଆକର୍ଷଣୀୟ ଲାଗିବ କିଣିବାକୁ ନିଶ୍ଚିନ୍ତ ଇଚ୍ଛା ହେବ ଏ ଜିନିଷଟା ଦିନକୁ ଦିନ ବୁଡ଼ି ଯାଉଥିଲା ଏବେ ଯେଉଁ ସବୁ ମେଳା ହେଉଛି ପଡ଼ୁଛି ଲୋକମାନଙ୍କୁ ବହୁତ ଆକର୍ଷଣ ଲାଗୁଛି ଛୋଟ ଛୁଆଙ୍କୁ ହାତ ବୁଣା ଜିନିଷ ମାଟିର ତିଆରି ଏସବୁ କେବେ ବି ବୁଡ଼ିବନି ଏସବୁ ଜିନିଷ ଯିଏ ବି ଦେଖିଲେ ଆକର୍ଷଣ ଲାଗିବ କିଣିବାକୁ ବି ଇଚ୍ଛା ହେଉଛି ମାଟିର ତିଆରି ଜିନିଷ ପଡ଼ୁଛି ହସ୍ତଶିଳ୍ପୀ ନୂଆ ନୂଆ ବୁଣା ଜିନିଷ ସବୁ ସମ୍ବଲପୁରୀ ଲୁଗା ଶାଢ଼ୀ ଆଉ ଛୋଟ ଛୁଆଙ୍କର ସବୁ ଖେଳନା ଏଇ ଟାଇପ୍ର ସବୁ ଜିନିଷ ବହୁତ ଜିନିଷ ପଡ଼ୁଛି ରାସନ ଉପରେ ଏ ବର୍ଷ ମଧ୍ୟ ସେଇଭଳିଆ 80 ଷ୍ଟଲ୍ ହେଇଛି 120 ପାଖାପାଖି ଆମର କାରିଗରମାନେ ଯୋଗ ଦେଇଛନ୍ତି ବୁଣାକାର ବି ତା ଭିତରେ ଅଛନ୍ତି ଆଉ ବାହାର ଜିଲ୍ଲା ଆମର ଚୌଦ୍ୱାରା ଜିଲ୍ଲାରୁ 50 ଜଣ ଆସିଛନ୍ତି କାରିଗର ଟିକେ ପ୍ରତିବର୍ଷ ଏଠି ଗୋଟେ ଭଲ ବ୍ୟବସାୟ ହୁଏ ତେଣୁ ଆମେ ଏ ବର୍ଷ ବି ଟାର୍ଗେଟ୍ ରଖିଛୁ ପ୍ରାୟ 50 ଲକ୍ଷ ଭଳିଆ ବ୍ୟବସାୟ କରିବାକୁ ଆଉ କାରିଗରମାନେ ତ ଆପଣ ଜାଣିଛନ୍ତି ତାଙ୍କ ଜିନିଷ ଯେଉଁ ନିଜେ ତିଆରି କରନ୍ତି ତାକୁ ବିକ୍ରି ବଟା କରିବାକୁ ସୁବିଧା ଖୋଜନ୍ତି ତେଣୁ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା ଲୋକଙ୍କୁ ବେଶ ଆକୃଷ୍ଟ କରୁଛି ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ ନନ୍ଦିଘୋଷ ଟିଭି।